କ'ଣ କହୁଛୁ ତୁ? କହିବୁ କଥା? ପଳେଇ ଆସିବୁ ନା? ଛୁନା ପୁଅ କାହିଁକି ହଉଛି? ପଳେଇ ଆସିବୁ? କି କଥା କହୁଛୁ ଲୋ ମଗେଇଲା? আছে ନା? ସେ ପଳେଇ আছে ନା? କେତେ କଥା କହୁଛୁ ଲୋ? କି କଥା କହୁଛୁ ଲୋ? କି କଥା ଆସିବୁ? ଆଉ କି କଥା କହୁଛୁ ତୁ? ହେକୁଟି ହେଲାନି ନା? ହେକୁଟି ହେଲାନି? ବାହାରୁ ହେକୁଟି ହେଲାନି। ହେଇ ବାନ୍ତି କରିଦେଲା। ଖାଲି ବାନ୍ତି କରିବା ପଛନ୍ଦ। ତତେ ଖାଲି ବାନ୍ତି କରିବା ପଛନ୍ଦ। ଖାଲି ବାନ୍ତି କରିବା ପଛନ୍ଦ। ଏ ଝୁମୁକା ନେ, ଏ ଝୁମୁକା।